ଅଭିଜ୍ଞ ଭାରତୀୟ କ୍ରିକେଟ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଆଉ କୌଣସି ଫର୍ମାଟ୍ରେ ଅଧିନାୟକ ନୁହନ୍ତି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଶୁଭମନ ଗିଲ୍ଙ୍କୁ ଅଧିନାୟକ ପଦ ଦିଆଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକ ପଦ ଛାଡ଼ିବା ପାଇଁ ବିଭିନ୍ନ କାରଣ ଦିଆଯାଇଛି। କେତେକଙ୍କ ମତରେ ତାଙ୍କ ବୟସ ଏକ କାରଣ ତ ଅନ୍ୟ କେତେକଙ୍କ ମତରେ 2027 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଅଧିନାୟକ ପଦରେ ପରିବର୍ତ୍ତନ ଜରୁରୀ ଥିଲା। ମିଡିଆ ରିପୋର୍ଟରେ ରୋହିତ ଶର୍ମାଙ୍କ ବିରୋଧରେ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଖବର ପ୍ରକାଶ ପାଇଛି। ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ପାଇଁ ଅନେକ ପ୍ରଶ୍ନ ଉଠାଯାଇଛି। ତାଙ୍କ ଫ୍ୟାନ୍ମାନେ କହିଥିଲେ ଯେ 8 ମାସରେ ଦୁଇଟି ଆଇସିସି ଟ୍ରଫି ଜିତିଥିବା ଜଣେ ଅଧିନାୟକଙ୍କୁ ଏହି ଉପାୟରେ କିପରି ହଟାଯାଇପାରିବ? ତଥାପି ବିସିସିଆଇ ପୂର୍ବରୁ ମନ ସ୍ଥିର କରିସାରିଛି। ମିଡିଆ ରିପୋର୍ଟ ଅନୁଯାୟୀ, ବିସିସିଆଇର ଏକ ସୂତ୍ରପାତ ଦାବି କରିଛି ଯେ ଦଳର ଆଭ୍ୟନ୍ତରୀଣ ପରିବେଶକୁ ବିଚଳିତ ନ କରିବା ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଚୟନକର୍ତ୍ତାମାନେ ଭୟ କରୁଥିଲେ ଯେ ଯଦି ରୋହିତ ଶର୍ମା ଅଧିନାୟକ ରୁହନ୍ତି, ତେବେ ସେ ନେତୃତ୍ୱ ଉପରେ ତାଙ୍କର ନିଷ୍ପତ୍ତି ଲଦି ପାରନ୍ତି। ଦେଖନ୍ତୁ ଅଜିତ ଅଗରକରଙ୍କ ବୟାନ କ'ଣ ରହିଛି। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ରୋହିତ ଶର୍ମାଙ୍କୁ ହଟାଇବା ପଛର କାରଣ ବ୍ୟାଖ୍ୟା କରି କହିଥିଲେ ଯେ ତିନୋଟି ଫର୍ମାଟ୍ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ରଖିବା ଅସମ୍ଭବ। ସେ ବିଶ୍ୱାସ କରୁଥିଲେ ଯେ ତିନୋଟି ଫର୍ମାଟ୍ ପାଇଁ ଭିନ୍ନ ଭିନ୍ନ ଅଧିନାୟକ ରଖିବା ବାସ୍ତବରେ ଅସମ୍ଭବ। ତଥାପି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପରିଚାଳନା ଭୟ କରିଥିଲା ଯେ ରୋହିତ ଶର୍ମାଙ୍କ ନିଷ୍ପତ୍ତି ଦଳ ସଂସ୍କୃତିକୁ ପ୍ରଭାବିତ କରିପାରେ, କାରଣ ସେ ଗୋଟିଏ ଫର୍ମାଟ୍ ଖେଳିବେ। ଏବେ ଆମେ ଦେଖିବା 2027 ବିଶ୍ୱକପ୍ ରୋହିତ ଶର୍ମାଙ୍କ ଅଂଶଗ୍ରହଣ ଉପରେ ସନ୍ଦେହ କ'ଣ ରହିଛି। ଏହା ସହିତ 2027 ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଅଂଶଗ୍ରହଣ ଉପରେ ମଧ୍ୟ ଯଥେଷ୍ଟ ସନ୍ଦେହ ରହିଛି। ବିଶ୍ୱକପ୍ ଖେଳାଯିବା ପର୍ଯ୍ୟନ୍ତ 38 ବର୍ଷ ବୟସ୍କ ଖେଳାଳି 40 ବର୍ଷ ବୟସ ହେବେ। ତେଣୁ ଚୟନକର୍ତ୍ତାମାନେ ତାଙ୍କ ଫିଟନେସ୍ ଉପରେ କଡ଼ା ନଜର ରଖିବେ। ଅଜିତ ଅଗରକର ମଧ୍ୟ ସାମ୍ବାଦିକ ସମ୍ମିଳନୀ ସମୟରେ ଏକ ଅସ୍ପଷ୍ଟ ଉତ୍ତର ଦେଇଥିଲେ। କହିଥିଲେ ଯେ ରୋହିତ ଏହି ସମୟରେ ଏହି ବିଷୟରେ ଆଲୋଚନା କରିବାକୁ ଚାହୁଁନାହାନ୍ତି। ତଥାପି ଆପଣ 19 ଅକ୍ଟୋବରରୁ ଆରମ୍ଭ ହୋଇଥିବା ଭାରତ ବନାମ ଅଷ୍ଟ୍ରେଲିଆ ଦିନିକିଆ ସିରିଜରେ ହିଟମ୍ୟାନକୁ ଦେଖିବାକୁ ପାଇବେ। ବନ୍ଧୁଗଣ, ଯଦି ଆପଣ ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ କମେଣ୍ଟରେ ନିଶ୍ଚୟ ଏହାର ମତାମତ ଦିଅନ୍ତୁ ଏବଂ ରୋହିତ ଶର୍ମାଙ୍କ ସହ ଯାହା ହେଲା ତାହା ଠିକ୍ ନା ଭୁଲ, ତାହା ମଧ୍ୟ ଜଣାନ୍ତୁ। ଏପରି କ୍ରିକେଟର ଲେଟେଷ୍ଟ ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ।